ଆଜି ସକାଳେ ଉଠି ବୋଧେ ମୁହଁ ଧୋଇ ନଥିଲି, ସ୍କୁଲ ସାରି ଘରକୁ ଆସିବାକୁ ଥିବା ବସ୍ଟା ଫେଲ୍ ହେଲି। ଅଟୋ ଗୋଟେ ରିଜର୍ଭ କରି ଢେଙ୍କୁଆଡ଼ ଯାଏଁ ସିନା ପଳେଇ ଆସିଲି। ଓଃ କି ଖରା! ଆଉ କୁହନ୍ତୁନି, 45 ମିନିଟ୍ ଅପେକ୍ଷା କଲା ପରେ ପୁରା ସିଝିଗଲି। ଶେଷରେ ବସ୍ ଗୋଟେ ପାଇଲି ଯେ ପାଖରେ ଗପୁଡ଼ି ଗୋଟେ ନଥିଲେ ଏତେ ଲମ୍ବା ରାସ୍ତା ଯିବା ଭାରି କଷ୍ଟ। ଢୋଳେଇ ଶୋଇ ଉଠି ଦେଖିଲା ବେଳକୁ ବସ୍ ପହଞ୍ଚିଛି ଜମା କଟକ। ସକାଳ 11ରେ ବାହାରିଥିଲି ଯେ ଘରେ ସନ୍ଧ୍ୟା 5ରେ ପହଞ୍ଚିଲି। ସେଥିରେ ପୁଣି ବସ୍ ଷ୍ଟପରୁ ସ୍ୱାମୀଙ୍କ ସହିତ ଭିଜି ଭିଜି ଘରକୁ ଆସିଲି। କାହିଁକି ଏତେ କଷ୍ଟରେ ଆସିଛି ସେଟା ଆପଣ ୟା ପର ଭିଡ଼ିଓରେ ଜାଣିବେ। ସାଙ୍ଗମାନେ ଆସିକି ପହଞ୍ଚିଗଲି। ଯୋଉ କଷ୍ଟରେ ଆସିଛି ଆଉ କୁହନ୍ତୁନି। ବହୁତ ହଇରାଣ, ବହୁତ ବର୍ଷା। ଏବେ ଯାଏ ବର୍ଷା ନଥିଲା, ମୁଁ ଆସିକି ପହଞ୍ଚିବାରେ ଭୁବନେଶ୍ୱରରେ ବର୍ଷା ହେଲା। ତୋ ଭାଗ୍ୟ, ଆଜି ଏତକ ଭୋଗିବାର ଅଛୁ। ଆଉ ସିଆଡ଼ୁ ହଇରାଣ ହେଲୁ ବାଟରେ, ଏଠି ପୁଣି ଆଜି ହଇରାଣ ହେଲୁ, ବର୍ଷା ହେଲା। ନହେଲେ ଭୋକ ଆଉ ଯାଇପାରିଲିନି ସେ ଘରକୁ ଖାଇବା ପାଇଁ। ରୋଷେଇ ଘରେ ବସି ପଡ଼ିଲି। ମାମା ପୁରା ଆଇଟମ ମୋ ପାଇଁ ସଜେଇକି ରଖିଛନ୍ତି। ପଖାଳ ଭାତ ଆଉ ଟମାଟୋ ବାଇଗଣ ସେକିକି ଭଜା, ଆଳୁ ଭର୍ତ୍ତା। ଏଇଟା ଖାଇବି, ତାପରେ ଟିକେ ଫ୍ଲାଟ୍ ହେଇକି ମୁଁ ପଳେଇଯିବି। ତାପରେ ଆମର ପ୍ରୋଗ୍ରାମ ଟା ରାତିରେ ଅଛି। ଯାହା ହବ ରାତି କାଲି ନେକ୍ସଟ ଭିଡିଓରେ ପଡିବ। ଆଉ ଭିଡିଓକୁ ଲାଇକ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜମା ବି ଭୁଲିବେନି।